ନମସ୍ତେ। ଗ୍ରାମ ଜ୍ଞାନ ମନ୍ଦିର ବାଲିଆର ସମସ୍ତ ଅଭିଭାବିକ ଅଭିଭାବକମାନଙ୍କୁ ପୁନଃ ମୁଁ ଆପଣଙ୍କ ଗହଣକୁ ନେଇ ଆସୁଛି ଷଷ୍ଠ କତୁରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣର ଆଜି ଆଉ ଏକ ପାଠ ପଢ଼ିବା, ବିଶେଷଣ। ଏ ବିଶେଷଣ ଅତି ମହତ୍ତ୍ୱପୂର୍ଣ୍ଣ କାଳାଂଶ, ଆକୁ ଆମେ ଧ୍ୟାନ ଦେବା। ସମସ୍ତ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆର ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ପୁନଃ ଆପଣ ପାଖରେ ଚିର ନମସ୍ୟ। ଆସନ୍ତୁ, ଆଜି ପଢ଼ିବା ପଦପ୍ରକରଣ ଆଉ ଏକ ପାଠ, ବିଶେଷଣ। ବିଶେଷଣ ପିଲାମାନେ, ବିଶେଷଣ ପଢ଼ିବା ପୂର୍ବରୁ ଧ୍ୟାନ ଦେବା ଯେ ବିଶେଷଣ ଆମେ କାହାକୁ କହିବା ନା ବାକ୍ୟର ଯେଉଁ ପଦ, ଧ୍ୟାନ ଦିଅ, ବାକ୍ୟର ଯେଉଁ ପଦ, ବାକ୍ୟରେ ଯେଉଁ ପଦ ବିଶେଷ୍ୟର ପଦ, ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରେ ବା ଆମେ ସର୍ଟକଟରେ କହିଲେ ଯେଉଁ ପଦ ବିଶେଷ୍ୟର ବିଶେଷ୍ୟକୁ ବିଶେଷିତ କରେ, ତାକୁ ଆମେ କହିବା ବିଶେଷଣ ପଦ। ଏଠି କଣ କହିଲା ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା, ତାକୁ କହିଲେ ଆମେ ବିଶେଷଣ। ତାହେଲେ କୋଉ ଗୁଣକୁ ପ୍ରକାଶ କରୁଛି? କୋଉ ଗୁଣକୁ ପ୍ରକାଶ କରୁଛି? ଏଠି ଗୋଟେ ଉଦାହରଣ ଦେଇଛି, ଲୋଭରେ ଝିଣ୍ଟି, ଲୋଭରେ କ'ଣ ଝିଅ ଆଣ୍ଠୁଇ ପାଣିରେ, ଲୋଭରେ ଝିଅ ଆଣ୍ଠୁଏ ପାଣିରେ ହେଲା ବେଳକୁ ପଦ୍ମ ଘୁଞ୍ଚିଯାଏ ବେକ ପାଣିରେ। କବି ଜଗନ୍ନାଥ ଦାସଙ୍କୁ ମେଞ୍ଚାଏ ସୁନା ରୂପା ନୁହେଁ, ପୁରା ଶରଧା ବାଲିରୁ ହାତେ ମାଗିଥିଲେ। କଣ ମାଗିଥିଲେ? ହାତେ। ତେଣୁ ଏଠି ପ୍ରଶ୍ନରେ ଧ୍ୟାନ ଦିଅ ପିଲାମାନେ, ଏଠି ବିଶେଷ କିଏ ହେଲା? ଲୋଭରେ ଝିଅ। କୋଉଠି ନା କେମିତିଆ ପାଣି ନା ଆଣ୍ଠୁଏ ପାଣି। ତେଣୁ ଲୋଭର ବିଶେଷ ଆଣ୍ଠୁଏ କଥା କରୁଛି। ଜଗନ୍ନାଥ ଦାସରେ ଇଏ ହେଲା ବିଶେଷ୍ୟ, ଇଏ ହେଲା ବିଶେଷଣ। ବୁଝିଲା ତର ହେଲା କ'ଣ ଏ? ତେଣୁ ସେଥିପାଇଁ ଏଠି କୁହାହେଇଛି ଯେ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷ କରେ, ତାକୁ ଆମେ କ'ଣ ଏ ବୁଝିହେଲା? ତେଣୁ ସାଧାରଣତଃ ଭାବରେ ବାକ୍ୟରେ ଅନ୍ୟ ପଦର ବିଶେଷ ଧର୍ମ ସ୍ୱାତନ୍ତ୍ରକୁ ନିର୍ଦ୍ଦେଶ କରୁଥିବା ବିଷୟ ବାକ୍ୟକୁ ବିଶେଷକ ନିର୍ଦ୍ଦେଶ ବୋଲି କୁହାଯାଏ। ପାଇଁ ଦୁଇ ପ୍ରକାର ବାକ୍ୟ ଦେଇଛି। ଏକରେ ଶିକ୍ଷକ ଛାତ୍ରକୁ ଆଦର କରନ୍ତି। କିଏ କରନ୍ତି ନା ଶିକ୍ଷକ କରନ୍ତି। ଏକ ହେଲା ବିଶେଷ୍ୟ। କ'ଣ କରନ୍ତି ନା ଆଦର କରନ୍ତି। ଅଜା ଏବେ ଜାମା ପିନ୍ଧିଲାଣି। ବିଶେଷ କିଏ? ଅଜା। କ'ଣ ପିନ୍ଧୁ ନା ଜାମା ପିନ୍ଧୁଛନ୍ତି। ବୁଝିପାରିଲେ ଏଥର? ତେଣୁ ଏଠି ଆମେ ବୁଝିଲେ ଅଜା ଆଉ କ'ଣ ଜାମା, ଇଏ ହେଉଛି ଦୁଇଟା ବିଶେଷଣ। କିନ୍ତୁ ବିଶେଷଣ ବିଶେଷ ପଦର ସାଧାରଣ ଅର୍ଥ ପ୍ରକାଶ କରୁଛି। କ'ଣ କହୁଛି? ପିନ୍ଧିବା କାମ ଏଠି ହେଉଛି ଏବଂ କ'ଣ ଏଠି ବୁଢ଼ା ଅଜା ଏବେ ସଫା ଜାମା ପିନ୍ଧିଲାଣି। ଏଠି ଅଜା ଏବେ ଜାମା ପିନ୍ଧିଲାଣି, ଏ ବୁଢ଼ା ଏବେ ଉଭୟଙ୍କର ହେଉଛି ପିନ୍ଧିବା କାମ। କିନ୍ତୁ ପିନ୍ଧିବା କାମଟା ଏଠି ହେଉଛି କ'ଣ ଆମର ବିଶେଷଣ। ବୁଝିଲା ଏଥର? ତେଣୁ ଆମେ ଜାଣିଲେ ବିଶେଷଣ ପଦକୁ କ'ଣ ପଦକୁ ର ଗୁଣ, ତେଣୁ ପଦର ଗୁଣ, ଅବସ୍ଥା, ବିଶେଷତ୍ୱକୁ ବିଶେଷ ବିଶେଷ ସୂଚନା ଦିଏ। ଧ୍ୟାନ ଦିଏ କଥାକୁ। ବିଶେଷଣ ପଦ ଗୁଡ଼ିକର ବିଶେଷ ପଦର ଗୁଣ, ଅବସ୍ଥାକୁ ବିଶେଷ ଉଦ୍ଦିଷ୍ଟ କଣ କରେ ନା। ବର୍ତ୍ତମାନ ପଢିବା ଯେ ବିଶେଷଣର ପ୍ରକାର ଭେଦ। ବିଶେଷଣକୁ ଆମେ କେତେ ପ୍ରକାର ବିଭକ୍ତ କରୁଛେ? ତାମାନେ ସଦାବେଳେ ମନେ ରଖିଥାଅ, ବିଶେଷଣ କାର୍ଯ୍ୟ ହେଉଛି ବାକ୍ୟର ଅନ୍ୟ ପଦକୁ ବିଶେଷିତ କରିବା। ହେଲା? କଣ କହିଲି ମୁଁ? ବିଶେଷଣ ଅର୍ଥ ହେଲା କ'ଣ? ବାକ୍ୟର ଅନ୍ୟ ପଦକୁ କଣ କରେ ସେ? ବିଶେଷିତ। ବାକ୍ୟର ଅନ୍ୟ ପଦକୁ କଣ କରେ? ବିଶେଷିତ କରେ। ବୁଝିହେଲା? ତେଣୁ ଆମେ ଦେଖିବା ସଜୀବ ଆଉ ନିର୍ଜୀବ ଦୃଷ୍ଟିରୁ, ଜୀବ ଆଉ କ'ଣ ଜୀବ ଦୃଷ୍ଟିରୁ ପ୍ରାଣୀ ଓ ପ୍ରାଣୀବାଚକ ବ୍ୟବହୃତ ହୁଏ। ତେଣୁ ସେଥି ଦୃଷ୍ଟିରୁ ବିଭିନ୍ନ ପ୍ରକାର, ବିଶେଷ କରି ଛଅ ପ୍ରକାର ଆମେ କଣ କରୁଛେ? ବିଶେଷଣ କରୁଛେ। ଏକରେ ଗୁଣବାଚକ, ଦୁଇରେ ଅବସ୍ଥାବାଚକ। ତିନିରେ ସଂଖ୍ୟାବାଚକ, ଚାରିରେ ପୂର୍ଣ୍ଣବାଚକ, ପାଞ୍ଚରେ ପରିମାଣବାଚକ ଏବଂ ଛଅରେ ହେଲା ତୁଳନାତ୍ମକ। ଆମେ ଗୋଟି ଗୋଟିକୁ ବୁଝିବା। ପିଲାମାନେ, ପ୍ରଥମେ ତ କହିଲ ଯେ ବର୍ତ୍ତମାନ ଆମେ ଯେ ପଢ଼ିବା, ଏକ ନମ୍ବର ଅଛି ଗୁଣବାଚକ ବିଶେଷଣ। ଗୁଣ କଥା କ'ଣ ବୁଝୁଛ? ରାମର ଗୁଣ, ହରିର ଗୁଣ, କାହାର ଖରାପ ଗୁଣ, କାହାର ଭଲ ଗୁଣ। ଏଠି ଉଦାହରଣ ସିଧା ଦେଇନି। ପିଲାମାନେ, ଦେଖିଲ, ମେଧାବୀ ଛାତ୍ର ସଫଳତା ପାଏ। ତାହେଲେ ଏଠି ବିଶେଷ୍ୟ ପଦ କିଏ ପିଲାମାନେ? ମେଧାବୀ। ବିଶେଷ୍ୟ ପଦ ହେଲା କିଏ? ମେଧାବୀ। ଛାତ୍ର ସଫଳତା ପାଏ, କିଏ ବିଶେଷ୍ୟ? ଛାତ୍ର। କ'ଣ ସଫଳତା ପାଏ? ମେଧାବୀ। ମେଧାବୀ ହେଉଛି କ'ଣ? ବିଶେଷଣ। ବିସ୍କୁଟ ଭଲ କରି ବିକ୍ରି ହେଉଛି। କେମିତିଆ ବିସ୍କୁଟ ନା ଲୁଣିଆ ବିସ୍କୁଟ। ଲୁଣି ହେଉଛି କ'ଣ? ବିଶେଷଣ। ଏମିତି କହିଲେ ଛାତ୍ର ସଫଳତା ପାଏ, କେମିତି ଛାତ୍ର? ମେଧାବୀ ଛାତ୍ର। ତେଣୁ ଏଗୁଡ଼ାକର ମେଧାବୀ ପଦଟି ଛାତ୍ରର ଗୁଣକୁ ବୁଝାଉଛି। ଏମିତି କହି ଲୁଣି ବିସ୍କୁଟ ଭଲ ବିକ୍ରି ହୁଏ, କ'ଣ? ବିସ୍କୁଟର ଗୁଣ ହେଉଛି କ'ଣ? ଲୁଣିଆ। ବୁଝିହେଲା? କିନ୍ତୁ ଅନେକ ଉଦାହରଣ ଏମିତି ଦେଇଛି ପିଲାମାନେ। ତେଣୁ ଆମେ ପ୍ରଥମେ ପଢୁଛୁ କ'ଣ? ଗୁଣବାଚକ। ତାହେଲେ ଗୁଣବାଚକ ବିଶେଷଣ ଆମେ କାହାକୁ କହିବା ନା ବାକ୍ୟରେ ଯେଉଁ ପଦ ବିଶେଷ ପଦର ଗୁଣକୁ ବୁଝାଏ ବା ବିଶେଷିତ କରେ, ତାକୁ କହିଲେ ଗୁଣ। ବାକ୍ୟରେ ଯେଉଁ ପଦ ବିଶେଷ ପଦର ଗୁଣ ବୁଝିଲା, ତାକୁ କହିଲେ ଆମେ କ'ଣ? ଗୁଣବାଚକ ବିଶେଷ। ଆସିଲା ଅବସ୍ଥାବାଚକ ବିଶେଷ। ଅବସ୍ଥାବାଚକ ମାନେ କ'ଣ? ଯେ ଅବସ୍ଥାରେ ଥିବ। ତତଲା ପାଣିରେ ଘର ପୋଡ଼େନି। ପିଲାମାନେ, ପାଣିରେ ଘର ପୋଡ଼େନି। କେମିତିଆ ପାଣି? ତତଲା ପାଣି। ଅବସ୍ଥା ଭଙ୍ଗା ଘର। ତା ଘର ଅବସ୍ଥା କେମିତିଆ? ଭଙ୍ଗା। ଜାମା କେମିତିଆ? ଛିଣ୍ଡା। କେମିତିଆ ଲୋକଟା? ରୋଗିଣା ଲୋକଟା। କେମିତିଆ ଲୋକଟା? ଧନୀ ଲୋକଟା। କେମିତିଆ ଲୋକଟା? ଗରିବ ଲୋକଟି। କେମିତିଆ ଲୋକଟା? କ'ଣ? ମଧ୍ୟବିତ୍ତ। ବୁଝିହେଲା? ବୁଝିହେଲାନି? ତେଣୁ ବର୍ତ୍ତମାନ ପ୍ରଶ୍ନ ଆସୁଛି କ'ଣ? ଏ ଅବସ୍ଥା ଆମେ କାହାକୁ କହିବା? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ, ନିର୍ଦ୍ଦିଷ୍ଟ ଅବସ୍ଥା, କିନ୍ତୁ କହୁଥିଲି ମଧ୍ୟବିତ୍ତ, ଧନୀ, ଗରିବ, ହଁ, ଦଦରା, ଫଟା, ଖୋଜା, ବୁଢ଼ା, ବୁଢ଼ୀ, ନିର୍ଦ୍ଦିଷ୍ଟ ଅବସ୍ଥା। ବୁଢ଼ୀ ଲୋକଟା, ବୁଢ଼ୀ ମାଉସୀ, ପାଣିଆ କ୍ଷୀରି। କେମିତିଆ କ୍ଷୀରି ନା କ୍ଷୀରି ଅବସ୍ଥା ୟା, କିଏ ଖାଇବ ସେଗୁଡ଼ା? ତେଣୁ ବର୍ତ୍ତମାନ ଆସିଲା ବାଚକ ବିଶେଷ। ମାନେ ଆମେ ଜାଣିଛେ, ଯେଉଁ ବାକ୍ୟ ସଂଖ୍ୟାକୁ ବୁଝେଇବ, 4, 6, ହଁ, 60, ଏଗୁଡ଼ାକ ସଂଖ୍ୟାକୁ ଯେ ବୁଝେଇଲା, ଆମେ କହିବା କ'ଣ? ବାଚକ ବିଶେଷ। ତମେ କ'ଣ କହିବା? ସଂଖ୍ୟାବାଚକ ବିଶେଷ ହେଲା। କ'ଣ ଲେଖା ହେଇଛି? ବୁଝିଲେ, ଲେଖା ହେଇଛି, ଯେଉଁ ବିଶେଷଣ ପଦ ବିଶେଷ ପଦ ନିର୍ଦ୍ଦିଷ୍ଟ କ୍ରମାନ୍ୱୟ କ୍ରମସୂଚକ ସଂଖ୍ୟାକୁ ପ୍ରକାଶ କରେ, ତାକୁ ଆମେ କହିବା ସଂଖ୍ୟାବାଚକ। ଯୋଉଟା ଆମେ କହିଲେ 6, 5, 8, ସଂଖ୍ୟାକୁ ପିଲାମାନେ ବୁଝେଇ ପୁରା 1200 ବଢ଼େଇ, 1600 ଟଙ୍କିଆ। ହଁ, ତେଣୁ ଏଗୁଡ଼ା ହେଉଛନ୍ତି କ'ଣ? ସଂଖ୍ୟାକୁ ବୁଝେଇ ପାରିଲା ହେଲା ବାଚକ ବିଶେଷ। ଦେନ୍ ଆସିଲା ପଢ଼ିବା ପୂର୍ଣ୍ଣବାଚକ ବିଶେଷଣ। କ'ଣ ପଢ଼ିବା ଆମେ? ପୂର୍ଣ୍ଣବାଚକ। ଏ ପୂରଣ କ'ଣ କରୁଛି ନା ବିଶେଷ ପଦ ପୂର୍ବରୁ ସାଧାରଣତଃ ଦେଖିଛି। ଦେଖ, କ'ଣ ପୂର୍ଣ୍ଣବାଚକ ନା ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଆଉ ମୋ ଭଉଣୀ ହେବ କେଉଁ ଶ୍ରେଣୀ? ସପ୍ତମ ଶ୍ରେଣୀ। ଆମେ ନିର୍ଦ୍ଦିଷ୍ଟ ଉଦାହରଣକୁ ବୁଝିଲେ ପିଲାମାନେ ବୁଝିପାରିବା। ଦେଖ, ଏଠି କ'ଣ ଲେଖିଛି? କ'ଣ ଲେଖିଛି ପିଲାମାନେ? କହିବ, କିଏ କହିବ ନା କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇବ, ତାକୁ କହିଲେ ପୂର୍ଣ୍ଣ। କ'ଣ? ବିଂଶ ଶତାବ୍ଦୀ ବୋଲି କହୁଛି। ନିର୍ଦ୍ଦିଷ୍ଟ ବିଂଶ ଶତାବ୍ଦୀ, ନିର୍ଦ୍ଦିଷ୍ଟ ଦଶମ ଶ୍ରେଣୀ କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଅଷ୍ଟମ ଶ୍ରେଣୀ କୁହାଯାଉଛି, ନିର୍ଦ୍ଦିଷ୍ଟ ନବମ ଶ୍ରେଣୀ କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଷଷ୍ଠ ଶ୍ରେଣୀ କଥା। ବୁଝିହେଲା? ତେଣୁ ମନେ ରଖିବ ଯେ ସଂଖ୍ୟାବାଚକ ବିଶେଷଣ ବିଶେଷକୁ ବିଶେଷିତ କଲା ବେଳେ କ୍ରମାନ୍ୱୟରେ ସବୁ ସଂଖ୍ୟାର ସମସ୍ତକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସୂଚନା। ତେଣୁ ଗୁଣବାଚକ ବିଶେଷଣ ସମସ୍ତ ନ ବୁଝାଇ କେବଳ ନିର୍ଦ୍ଦିଷ୍ଟ ସଂଖ୍ୟା କରେ। କ'ଣ କରେ? ନିର୍ଦ୍ଦିଷ୍ଟ ସଂଖ୍ୟାକୁ, ବୁଝିହେଲା, ଆମେ କହିଲେ ପୂର୍ଣ୍ଣ ବାଚକ ବା ଆମେ କହିବା ସଂଖ୍ୟା ବାଚକ। ଏ କେତେଟା ଉଦାହରଣ ଦେଇଛି ପିଲାମାନେ, ଦେଖିଲ? ଆମେ ସଂଖ୍ୟାବାଚକ ବା ପୂର୍ଣ୍ଣବାଚକ ପଦକୁ ଉଭୟ ସଂଖ୍ୟା ରୂପେ ଅକ୍ଷର ଲେଖିପାରିବା। ଯେମିତି 5ଟାରୁ 2ଟା, ଏଇଟା ସଂଖ୍ୟାବାଚକ, ପୂର୍ଣ୍ଣବାଚକ, ଏଇଟା ହେଲା ସଂଖ୍ୟାବାଚକ। ହେଇନି? ସଂଖ୍ୟାବାଚକ ତାର ଅକ୍ଷର ରୂପ ପୂର୍ଣ୍ଣବାଚକ। ସଂଖ୍ୟାବାଚକ ହେଲା କିଏ? 1 ହେଲା, 1 ହେଲା। ପୂର୍ଣ୍ଣବାଚକ ହେଲା ପ୍ରଥମ 20, ଇथे ଲେଖା ହେଲା। ଇଏ ହେଲା ପୂର୍ଣ୍ଣବାଚକର ଅକ୍ଷର ରୂପ, ହେଲା ପୂର୍ଣ୍ଣବାଚକ ସଂଖ୍ୟା ରୂପ। ଧ୍ୟାନ ଦେବ ରଖେ ଏଗୁଡ଼ାକ ସବୁ। ଯୋଉଟା ଅଛି ଏଗୁଡ଼ା ସବୁ ଦେଖିବ ସେଗୁଡ଼ା। ହେଲା, ହେଲା। ତାପରେ ଦେନ୍ ତାପରେ ଦେଖିବା। ତାପରେ ଦେଖିଲେ, ବୁଝିହେଲା? ତେଣୁ ବର୍ତ୍ତମାନ ନେକ୍ସଟ ଆମେ ଦେଖିବା, ହେଲା ପରିମାଣ ବାଚକ ବିଷୟ। କୋଉ ବାଚକ ନା ପରିମାଣ ବାଚକ। ଧ୍ୟାନ ଦିଅ ପରିମାଣକୁ ପିଲାମାନେ। ଦେଖ, ଗାଈଟି ବିରାଟ ଘାସ। କହିବି, ଆମ ସୂର୍ୟା ଭାଇ ମୋତେ 10 ଲିଟର କ୍ଷୀର, ରବି ଭାଇ ମୋତେ 5 ବସ୍ତା ଚାଉଳ ଦେବ। କହୁଛି ନା କହୁନି? କିନ୍ତୁ ଏଇ ଯେଉଁ ଶବ୍ଦ ଗୁଡ଼ା ଏଠି ପ୍ରୟୋଗ କରାଯାଇଛି, ଆମେ ବି ଆମ ନିଜ ମନରୁ ସବୁବେଳେ ପାଇଁ କରିପାରିବା। ତେଣୁ ଆମେ ଏଠି ପରିମାଣ କେମିତି କାହା ଉଦାହରଣ ବୁଝିଲେ? ପରିମାଣକୁ ବୁଝିଲେ ନା? ବାକ୍ୟରେ ଯେଉଁ ବିଶେଷଣ ପଦ ପରିମାଣକୁ ବୁଝାଏ ପରିମାଣ। ସର୍ଟକଟ ବଢ଼ିଆ, ପରିମାଣ ବୁଝିଲେ ପରିମାଣ ବାଚକ ଆସିଗଲା। ଦେନ୍ ଆସିଲା କ'ଣ? ତୁଳନାତ୍ମକ ବିଶେଷଣ। କ'ଣ ଆସିଲା? ତୁଳନାତ୍ମକ। ତୁଳନା କରିବ। କ'ଣ କରିବ? ତୁଳନା କରିବ। ଯେଉଁ ଅନେକ ଆମେ ଦେଖିଛେ ପିଲାମାନେ, ସମଜାତୀୟ ହଉ ବା ସମଗୁଣ ହଉ, ସମ ଅବସ୍ଥା ଦୁଇ ବା ଅଧିକ ବିଷୟ ମଧ୍ୟରେ ତୁଳନା କରିଥାଏ, ତାକୁ ଆମେ ତୁଳନାତ୍ମକ ବିଷୟ। ଶ୍ୟାମ ବାବୁ ଧନୀ, ମଦନ ବାବୁ ତାଠୁ ଧନୀ, ରାମ ବାବୁ ତାଠୁ ଧନୀ, ନାଇଁ ବା ତାଠୁ ଧନୀ। ତେଣୁ ଆମେ ଏଥିରୁ ତୁଳନାତ୍ମକ କ'ଣ କରିବା ନା କି ଯିଏ ଯାହାଠାରୁ ତାହା ସହିତ ଆମେ କାହାକୁ କ'ଣ କରିବା? ତୁଳନା କରିବା। ସେଥିପାଇଁ ଆମେ ଦେଖିବା, ସାଧାରଣ ଭାବରେ ବିଶେଷଣ ପଦ ପୂର୍ବରୁ ତୁଳନାତ୍ମକ ପଦ ବସାଇ ତୁଳନାତ୍ମକ ବିଶେଷ ମଧ୍ୟ ଗଠନ କର। ଧ୍ୟାନ ଦିଅ କଥାକୁ। କ'ଣ ଆମେ ମୁଁ କହୁଛି ଦେଖିବ, କେତେ କ୍ଷେତ୍ରରେ ମୂଳ ବା ସାଧାରଣ ବିଶେଷଣ ପଦ ପୂର୍ବରୁ ତୁଳନାତ୍ମକ ସୂଚକ ପଦ ବସାଯାଇ ତୁଳନାତ୍ମକ। ହଁ, ତେଣୁ ଏଥିପାଇଁ ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା ପାଇଁ ତୁଳନାତ୍ମକ ବିଶେଷଣ ପଦ ହେଲା। ତେଣୁ ଓଡ଼ିଆ ଭାଷାରେ ଆମେ କହୁଛେ ତୁଳନାତ୍ମକ ବିଶେଷ ବା ଦୁଇରୁ ତହିଁରୁ ଅଧିକ ବିଶେଷ ପଦ ମଧ୍ୟରେ ତୁଳନା କରିବା ବେଳେ ତୁଳନା ବୁଝାଉଥିବା ଗୋଟିକିଆ ପଦ ବି ବିଶେଷଣ ରୂପେ ବ୍ୟବହାର କରେ। କ'ଣ କହିଲା? ଦୁଇଟାରୁ ଅଧିକା ବିଶେଷ ପଦ ଯଦି ଥିବ, ତାପରେ ତୁଳନା କି ରାମ ଆଉ ଶାମ ଉଦାହରଣ ମୁଁ କହିଲି, ତାଙ୍କ ଭିତରୁ ଗୋଟିଏ ପଦ ବିଶେଷଣ ବ୍ୟବହାର କରିପାରିବେ। ରାମ ଓ ଶାମ ଦୁଇ ଭାଇ ଥିଲେ, ଦୁଇ ଭାଇ ଥିଲେ। ଦୁଇଟି ବିଶେଷ ଭିତରେ ତୁଳନା କଲେ ଆମେ ଗୋଟିଏ ବିଷୟ ମଧ୍ୟରେ ଫର୍ ଇୟାର ପଦ ଯୋଗ କରିବା। ଦୁଇଟା ବିଶେଷ ତୁଳନା କରିବା, ଗୋଟିଏ ମୂଳ ବିଷୟ ପଦରେ ତର ଆଉ ଇୟାନ ଯୋଗ କରିବା। ବହୁତର ବର୍ଷିୟାନ। ତେଣୁ ଆମେ ଆଉ କହୁଛୁ କ'ଣ ନା ବହୁତ, ଯଦି ବହୁତ ବିଶେଷ ପଦ ତୁଳନା କରିବା, ମୂଳ ସାଧାରଣ ବିଷୟ ପଦରେ ତମ ଆଉ ଇଷ୍ଟ ଯୋଗ କରିବା। ଆଉ କ'ଣ କରିବା? ତ ଯୋଗ କରିବା। ଧ୍ୟାନ ଦିଅ। ତେଣୁ ପ୍ରାଚୀନତମ, ଦୀର୍ଘତର, ଗରୀୟାନ, ଦୀର୍ଘତର, ଏଗୁଡ଼ା ସବୁ ଲାଗିବ। ଧ୍ୟାନ ଦିଅ କଥାକୁ। ବର୍ତ୍ତମାନ ସେଥିପାଇଁ କୁହାହେଇଛି, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହାର ହୁଏ, ତାକୁ କହନ୍ତି ତୁଳନାତ୍ମକ ବିଶେଷଣ। ଦୁଇ ବା ତହିଁରୁ ଅଧିକ ବିଶେଷ ପଦ ମଧ୍ୟରେ ତୁଳନା କରିବା, ଯେଉଁ ବିଶେଷ ପଦ ବ୍ୟବହୃତ ହେଲା, ତାକୁ ଆମେ କହିବା ତୁଳନାତ୍ମକ ବିଶେଷଣ। ବୁଝିଲା? ଲାଷ୍ଟ ବିଶେଷଣ ଆମେ ଦେଖିବା। ଏଠି ଦେଇଛି ସାଧାରଣ ବିଶେଷଣ। କ'ଣ କହିଲା ଏଠି? ସାଧାରଣ ବିଶେଷଣ ତର ଲାଗିଛି। କହିଲି ଉଚ୍ଚ, ଗଭୀର, କ୍ଷୁଦ୍ର, ଉଚ୍ଚ, ଉଚ୍ଚତର, ଉଚ୍ଚତମ। ଏଇଟା ହେଉଛି ପ୍ରତ୍ୟୟଯୁକ୍ତ ତୁଳନାତ୍ମକ। ପ୍ରତ୍ୟୟ ଲାଗିଛି ଏଠି। ତୁଳନାତ୍ମକ ବିଶେଷ ତର ପ୍ରତ୍ୟୟ ଯୁଗ ହୋଇଛି। ତର, ଏଗୁଡ଼ା ହେଉଛି ପ୍ରତ୍ୟୟ। ତମ ହେଲା ପ୍ରତ୍ୟୟ। ପ୍ରଥମରୁ କହିଛି ନା, ଗୁରୁ ଗୁରୁ ତମ, ଲଘୁ ଲଘିଆନ ଲଘିଷ୍ଠ। ବୁଝିହେଲା? ହଁ, ଇଏ ବୁଝିଲା ନା ନାଇଁ? ହଁ, ତେଣୁ ଦେଖ, ତାପରେ ଆମେ ଦେଖିବା, ବର୍ତ୍ତମାନ ଦେଖିବା ବିଶେଷର ବିଶେଷଣ। କ'ଣ ଦେଖିବା ଆମେ? ବିଶେଷ୍ୟର ବିଶେଷଣ। ବିଶେଷ୍ୟର ଏବେ ଦେଖୁଥିଲେ ସାଧାରଣତଃ ବିଶେଷଣ ବାକ୍ୟରେ ଥିବା, ବିଶେଷଣ ବାକ୍ୟରେ ଥିବା ବିଶେଷ୍ୟ, ବିଶେଷଣ ବାକ୍ୟରେ ଥିବା ବିଶେଷ ପଦକୁ ବିଶେଷିତ କରେ। ତେଣୁ ମନେ ରଖିବା ଯେ ଯାହା ବିଷୟରେ କୁହାଯାଏ, ତାହା ହେଉଛି ଉଦ୍ଦେଶ୍ୟ ପଦ। ଏଇଟା ଆମେ ଯାହା ବିଷୟରେ ଆମେ କହିବା, ତାକୁ ଆମେ କହିବା କ'ଣ? ଉଦ୍ଦେଶ୍ୟ ପଦ। ଆଉ ସାଧାରଣ ମନେ ରଖିଥିବା ପିଲାମାନେ, ବିଶେଷ୍ୟ ହିଁ ବାକ୍ୟର ଉଦ୍ଦେଶ୍ୟ ପଦ। ମାନେ ଆମେ ଉଦାହରଣ ସ୍ୱରୂପ କହିବା, ଗୋଧି ବଗିଚାରେ ବସିଛି। କିଏ ବସିଛି? ଗୋଧି। ଯାହା ବିଷୟରେ କହେ, କାହା ବିଷୟରେ? ଗୋଧି କଥା କହୁଛେ। ତେଣୁ ଗୋଧି ବଗିଚାରେ ବସିଛି ନା ଆଉ ନା ହରି ବହିଛି? ଗୋଧି ବହିଛି। ଗୋଧି ହେଲା ଏଠି ଉଦ୍ଦେଶ୍ୟ। ମନେ ରଖିଥା। ତେଣୁ ଉଦ୍ଦେଶ୍ୟ ପଦ ବା ବିଶେଷ ପଦ ପୂର୍ବରୁ ବସି ବିଶେଷଣ ତା ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ଦିଏ। ତେଣୁ ଏହା ବିଶେଷତ ପ୍ରକାଶ କରେ। ଯଦି ମୁଁ କହିଲି, ଉଦାହରଣଟା ଦେଇଛି, ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। ପିଲାଟି ବସିଛି, କୋଉଠି ବସିଛି ନା ବଗିଚାରେ ବସିଛି। ଗୋଟେ ବିଶେଷ୍ୟ, ପିଲାଟି ବିଶେଷ୍ୟ। ବଗିଚାଟି କେମିତିଆ ନା ସୁନ୍ଦର। ସୁନ୍ଦର ହେଲା ବିଶେଷଣ। କେମିତିଆ ପିଲା ନା ଶାନ୍ତ ପିଲା ହେଲା ବିଶେଷଣ। ବୁଝିଲା ନା ବୁଝିଲା? ଏର କଥା, ବିଶେଷ ପଦକୁ ଯେ ବିଶେଷ କଲା, ହେଲା କ'ଣ? ବିଶେଷଣ। ବୁଝିଲା? ଏଥିପାଇଁ ଲେଖିଛି, ଯେଉଁ ବିଶେଷଣ ପଦ, କ'ଣ ଲେଖିଲା? ଯେଉଁ ବିଶେଷଣ ପଦ ବିଶେଷ ପଦ ପୂର୍ବରେ ବସେ, ତାହାକୁ ବିଶେଷ୍ୟର, ଯେଉଁ ବିଶେଷଣ ପଦ ବିଶେଷ୍ୟର ପୂର୍ବରୁ, ମୁଁ ଏଠି କହୁଥିଲି ନା, ପିଲାଟି ପୂର୍ବରୁ କିଏ ବହି? ଶାନ୍ତ। ବିଶେଷ ପଦର ପୂର୍ବରୁ ବସେ ଯିଏ, ସେ ହେଲା ବିଶେଷ୍ୟର ବିଶେଷଣ। ପିଲାଟି, ଶାନ୍ତ ପିଲାଟି, ପିଲାଟି ପୂର୍ବରୁ ଶାନ୍ତ ବହିଛି, ବଗିଚା ପୂର୍ବରୁ ସୁନ୍ଦର ଅଛି। ତେଣୁ ଉଦ୍ଦେଶ୍ୟ ପୂର୍ବ ପଦ ପୂର୍ବରୁ ବସି, ଉଦ୍ଦେଶ୍ୟ ପଦ ପୂର୍ବରୁ ବସି ତା ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ଦେଉଥିବାରୁ, ତା ବିଷୟରେ କିଛି କରୁଥିବାରୁ ଏହାକୁ ଉଦ୍ଦିଷ୍ଟ ବିଶେଷଣ। ବିଶେଷ୍ୟ ଯିଏ, ସେଟା ଉଦ୍ଦେଶ୍ୟ ପଦ ପୂର୍ବରୁ ବସିଲା। ଏଠି ପର୍ବ ପୂର୍ବରୁ କିଏ ବସି? ଶାନ୍ତ ବସିଲା। ଏ ନିର୍ଦ୍ଦିଷ୍ଟ ସୂଚନା ଦେଲା। କ'ଣ, କେମିତି ସୂଚନା ଦେଲା ନା କୋଉଠି ବସିଛନ୍ତି ନା ବଗିଚାରେ ବସିଛନ୍ତି। ତେଣୁ ସେଥିପାଇଁ କହିବା, ଏଇ ପ୍ରକାର ବିଶେଷଣକୁ ସୁନ୍ଦର ଆଉ ଶାନ୍ତ କରିବା ବିଶେଷଣ। ଆସିଲା କ'ଣ? ଏହା ବିଶେଷଣ। କ'ଣ ଆସିଲା? ବିଧେୟ ବିଶେଷ। କ'ଣ ଆସିଲା? ବିଧେୟ ବିଶେଷଣ। ଆଚ୍ଛା ପିଲା, ମତେ କୁହ, ବାକ୍ୟରେ ଦେଖିଲେ ଦିଟା କଥା, ହେଲା କର୍ତ୍ତା ଆଉ ଗୋଟେ ହେଲା କ୍ରିୟା। ମୁଁ ପ୍ରଥମରୁ କହିଛି, କର୍ତ୍ତା କ୍ରିୟାକୁ ଛାଡ଼ି ଯିଏ ରହିଲା କର୍ମ। ନେକ୍ସଟ କ୍ଲାସ୍ ପୁରା କର୍ମ ହେଲା ଦୁଇ ପ୍ରକାର, ଗୋଟେ ହେଲା ମୁଖ୍ୟ କର୍ମ ଆଉ ଗୋଟେ ହେଲା ଗୌଣ କର୍ମ। ମୁଖ୍ୟ କର୍ମ ଆଉ ଗୋଟେ ହେଲା କ'ଣ? ଗୌଣ କର୍ମ। ଯେଉଁ କର୍ମ ପ୍ରଥମେ ବାକ୍ୟରେ ଥିବ, ତାକୁ କୁହନ୍ତି ମୁଖ୍ୟ କର୍ମ। ପରବର୍ତ୍ତୀ କର୍ମ କହିବା ଆମେ ଗୌଣ କର୍ମ। କିନ୍ତୁ ବାକ୍ୟରେ ପିଲାମାନେ ମନେ ରଖିଥାଉ, ଯେତେବେଳେ ଆମେ ବିଧେୟ ବିଷୟ କଥା ଆମେ ପଢ଼ିବାକୁ ଯାଉଛେ, ବିଧେୟ ବିଷୟ ପାଖରେ ବାକ୍ୟରେ ମୁଖ୍ୟ ପଦ ଉଦ୍ଦେଶ୍ୟ ପଦକୁ ଆଧାର କରି ପରେ ଯାହା କୁହାଯାଏ, ତାକୁ କହନ୍ତି ବିଧେୟ। ହେଲା, ବାକ୍ୟର ମୁଖ୍ୟ ପଦ ଉଦ୍ଦେଶ୍ୟ ପଦକୁ ଆଧାର କରିକି। ମୁଁ କହିବି, ପବିତ୍ର ସାର୍ ଆଜି କ'ଣ ସରକାର ଠାରୁ ପୁରସ୍କାର ପାଇବେ। ଏଠି କାହା ବିଷୟରେ କୁହାହେଲା? ପବିତ୍ର ଗୁରୁଜୀ ବିଷୟରେ କୁହାହେଲା। ତାହେଲେ ଉଦ୍ଦେଶ୍ୟ କିଏ? ପବିତ୍ର ଗୁରୁଜୀ। ପବିତ୍ର ଗୁରୁଜୀକୁ ଉଦ୍ଦେଶ୍ୟରେ ଆମେ କହୁଛେ, ଯାହା କୁହାଗଲା, କ'ଣ କୁହାହେଇଛି ଏଠି? ପୁରସ୍କାର ପାଇବେ। ସେଠି କହିଲେ ବିଧେୟ। କ'ଣ ବିଧେୟ ବୋଲି କୁହାହେଲେ। ତେଣୁ ବାକ୍ୟରେ କର୍ତ୍ତା ଆଦି ବିଶେଷ ପଦର ପରବର୍ତ୍ତୀ ଅଂଶ ପଦ ଗୁଡ଼ିକୁ ଆମେ କହିବା ବିଧେୟ। ତେଣୁ ଦୁଇଥିରୁ ବିଶେଷ ପଦ ପରେ ଯାହା ବ୍ୟବହୃତ ହୁଏ, ତାକୁ ଆମେ କହିଲେ ବିଧେୟ ବାଚକ ବିଶେଷଣ। ଏକ୍ଜାମ୍ପଲ୍ ଦେଖ, ସେ ବହି ତମରେ କହିଛି, ଶିଳ୍ପୀ ଗଢ଼ିଥିବା କ'ଣ ମୂର୍ତ୍ତି ସୁନ୍ଦର। ଏଠି କାହା ବିଷୟରେ କୁହାହେଇଛି? ହଁ, କାହା ବିଷୟରେ କୁହାହେଇଛି? ଏଟା ଶିଳ୍ପୀ ବିଷୟରେ। ଶିଳ୍ପୀ ତାହେଲେ କ'ଣ କରିଛନ୍ତି? ମୂର୍ତ୍ତିଟି। ତା ମୂର୍ତ୍ତିଟି କେମିତିଆ ଦେଖିବା ପାଇଁ ନା ସୁନ୍ଦର। That is ହେଲା ବିଧେୟବାଚକ। ବୁଝିହେଲା? ତାହେଲେ ଏଠି ବିଶେଷ ପଦ କିଏ ବୁଝେଇଲା? ବାକ୍ୟରେ ବିଶେଷଣ ପଦ ହେଲା ସୁନ୍ଦର। ଶିଳ୍ପୀ କେମିତି ମୂର୍ତ୍ତି କରିଛନ୍ତି ନା ସୁନ୍ଦର ମୂର୍ତ୍ତିଟିଏ କରିଛନ୍ତି। ତେଣୁ ଏଠି ଦେଖ, ଏଇ ମୂର୍ତ୍ତିଟି କାହା ପୂର୍ବରୁ ବସିଛି ନା ସୁନ୍ଦର ପୂର୍ବରୁ ବସିଛି। ତେଣୁ ସେଥିପାଇଁ ଆମେ କହିଲେ ବିଶେଷ୍ୟ ପୂର୍ବରୁ ଆସି ଆଗୁଆ ବିଶେଷ୍ୟକୁ ବିଶେଷିତ କରିବା ପାଇଁ ଏକ ସାଧାରଣ ଶୃଙ୍ଖଳା ଅଛି, ନିୟମ ଅଛି। ବିଶେଷ୍ୟ ପୂର୍ବରୁ ଆସି ବିଶେଷ୍ୟକୁ ବିଶେଷିତ କରିବା ପାଇଁ ସାଧାରଣ ଶୃଙ୍ଖଳା ଆଗୁଆ ହୋଇଛି। କ୍ଲିଅର? ବାସ୍, ତାପରେ ଯିବା ନେକ୍ସଟ ଚାଲ। ସେଥିପାଇଁ ସେ କ'ଣ କହିଛି ପିଲାମାନେ ଏଠି? ବାକ୍ୟରେ କ'ଣ? ବାକ୍ୟରେ ବିଧେୟ ଅଂଶରେ, କର୍ମ ଅଂଶରେ ବିଶେଷ ପଦ ପରେ ବ୍ୟବହୃତ ହେଉଥିବା ବିଶେଷଣ ପଦକୁ ବିଶେଷ ହେଲା। ମାନେ ବିଶେଷଣର ବିଶେଷ, ବିଶେଷ୍ୟର ବିଶେଷଣ ପଢୁଥିଲେ। ଏଠି ପଢିବା କ'ଣ ନା ବିଶେଷଣର ବିଶେଷଣ। ହେଲା, ବର୍ତ୍ତମାନ କ'ଣ ପଢିବା ତାହେଲେ? ଚାଲ, କ'ଣ କହିଲା ଏବେ ନା ଆଗେ ଏକ୍ଜାମ୍ପଲଟା ବୁଝିବା, ବିଷୟ ସଂଜ୍ଞାଟାକୁ। ଏଇଆ କ'ଣ କହିଲା ନା ବାକ୍ୟରେ କ'ଣ? ବାକ୍ୟରେ ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ, ବାକ୍ୟରେ ଗୋଟିଏ ପଦ ଆଉ ଗୋଟିଏ ପଦକୁ କ'ଣ କରେ? ବିଶେଷଣ କରେ। ତାକୁ ଆମେ କହିବା ବିଶେଷଣର ବିଷୟ। କେମିତି ଏ ପିଲାମାନେ? ବେଳେ ଆମେ ବାକ୍ୟ କହୁ ବା ଲେଖୁ, ଦୁଇ ବା ଅଧିକ ବିଶେଷଣ ପଦ ଥାଏ, ନାଇଁ? ଏଠି ଗୋଟେ ଏକ୍ଜାମ୍ପଲ ଦେଇଛି କ'ଣ ନା ନୀଳ ଗୋଟିଏ ଶାନ୍ତଶିଷ୍ଟ ସୁଧାର ପିଲା। କିଏ ନା ନୀଳ। କେମିତିଆ ପିଲା ନା ଶାନ୍ତଶିଷ୍ଟ ପିଲା ଆଉ ସୁଧାର ପିଲା। ସେଥିପାଇଁ କହିଲା, ବାକ୍ୟରେ ଗୋଟିଏ ବିଶେଷଣ ପଦ, ନୀଳ ବି ଗୋଟେ ରଙ୍ଗ ବୁଝାଉଛି, ଆଉ ଗୋଟେ ବିଶେଷଣ ପଦ ଗୋଟେ ଶାନ୍ତଶିଷ୍ଟ ଅଛି, ଅଛି ଶାନ୍ତଶିଷ୍ଟ ଅଛି, ଆଉ ଗୋଟେ ସୁଧାର ପିଲା ଅଛି। ତେଣୁ ଯେତେବେଳେ ଗୋଟିଏ ବିଶେଷଣ ପଦ ଆଉ ଗୋଟେ ବିଷୟକୁ ବିଶେଷିତ କରେ, ସେଟାକୁ କହିଲା ବିଶେଷଣର ବିଶେଷଣ। ବୁଝିହେଲା? ବୁଝିଲା? ବୁଝିହେଲାନି? ହଁ, ଏକ୍ଜାମ୍ପଲ ଦେଖିଲେ ଦେଖ, ଏଠି କହିଛି ଗରମ ପାଣି ପିଅ। ଗରମ ପାଣି ପିଅ। କ'ଣ ଏଠି କହିଛି? ଗରମ ପାଣି ପିଅ କହିଛି ନା ନାଇଁ? ଇଏ ଜଣେ ଭଲ ଲୋକ। ଜଣେ ଭଲ ଲୋକ, ଭଲ ଲୋକ, ଭଲ ହେଲା ବିଶେଷଣ, ଗୁଣକୁ ଆଧିପତ୍ୟ କଲା, ନାଇଁ କି? ଭଲ, ଏଠି କିଏ ଭଲ? ସିଏ ଭଲ। କିଏ, କୋଉ ଲୋକ ନା ସିଏ ଜଣେ ଭଲ ଲୋକ। ଭଲ ଗୁଣକୁ ଆଧିକ୍ୟ ଅର୍ଥରେ ଆମେ କ'ଣ କହୁଛି? ଭଲ କଲା ସିଏ। ଏଠି କ'ଣ କହିଛି ନା ସିଏ ଜଣେ ଭାରି ଭଲ ଲୋକ। ଇଏ ହେଲା ସିଏ ଜଣେ ଭଲ ଲୋକ, ବିଶେଷ୍ୟର ବିଶେଷଣ। ବିଶେଷ କିଏ ହେଲା? ସେ। ବିଶେଷଣ ହେଲା କିଏ? ଭଲ। ଏଠି କ'ଣ କହିଲା ନା ସିଏ ଜଣେ ଭାରି ଭଲ ଲୋକ। ଏକରେ ଇଏ ହେଲା ବିଶେଷ୍ୟ, ଇଏ ହେଲା କ'ଣ? ବିଶେଷଣ। ଏଠି କିଏ ନା ଭାରି ଭଲ ଲୋକ। ତେଣୁ ବିଶେଷଣ ପୂର୍ବରୁ ବିଶେଷ ଲାଗିଲେ ବିଶେଷ୍ୟର ବିଶେଷଣ। ତେଣୁ ବିଶେଷ୍ୟର ବିଶେଷଣ ହେଇଗଲା ବିଶେଷଣର ବିଶେଷଣ। ବୁଝିହେଲା? ହଁ, ଏ ବୁଝିବ, ନହେଲେ ଏପଟ ସେପଟ ହବ। ତେଣୁ ଏଥିରୁ ଆମେ ଜାଣିଲେ, ବିଶେଷଣ ଦ୍ୱିତ ହେଲେ, ବିଶେଷଣ ଦ୍ୱିତ ହେଲେ ବିଶେଷ ପଦ ବହୁବଚନ ଅର୍ଥକୁ, ବିଶେଷଣ ଦ୍ୱିତ ହେଲେ, ତେଣୁ ଦ୍ୱିତ ହେଲେ ବା ବିଶେଷର ବିଶେଷଣ ହଉ ବା ବିଶେଷଣ ବିଶେଷଣ ହଉ, ହେଲେ ବହୁବଚନ ଅର୍ଥକୁ ବୁଝାଏ। ନେକ୍ସଟ ଆସିଲା ସାର୍ବନାମିକ ବିଶେଷଣ। ଆସିଲା ସାର୍ବନାମିକ। ନାମ ବା ବିଶେଷ ପଦ ପରିବର୍ତ୍ତେ ବିକଳ୍ପ ପଦ ଭାବରେ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୁଏ। ଅନ୍ୟ କ୍ଷେତ୍ରରେ ବିଶେଷର ନିର୍ଦ୍ଦିଷ୍ଟତା ନିଶ୍ଚିତ ପ୍ରକାଶ ପାଇଁ ସର୍ବନାମ ପଦ ମହତ୍ଵ। ଯୋଉଟା ଇଂଲିଶ କହୁଛେ ପ୍ରୋନାଉନ୍। ବିଶେଷ୍ୟ ପରିବର୍ତ୍ତେ ଆମେ ଯେଉଁଟା ଲଗାଉଛେ ପିଲାମାନେ, ତାକୁ କହିଲେ କ'ଣ? ପ୍ରୋନାଉନ୍ ବା ସର୍ବ। ଏଠି କ'ଣ କହିଛି ନା, ସର୍ବନାମ ହେଉଛି କ'ଣ ନା, ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ। ଯେଉଁ ବାକ୍ୟରେ ଯେଉଁ ସର୍ବନାମ ପଦ କ'ଣ କରିବି ନା, ବିଶେଷ ପରିବର୍ତ୍ତେ ଯେଉଁ ଶବ୍ଦ ବ୍ୟବହାର କରିତେ କହନ୍ତି କ'ଣ? ସର୍ବନାମ। ବିଶେଷ ପରିବର୍ତ୍ତେ ମୁଁ କହିଲି, ହରି କଟକ ଗଲା। କିଏ ଗଲା ନା, ହରି ଗଲା। ହରି ବୋଧେ ସେ ଲାଗେ, ସେ କଟକ ଗଲା। ତେଣୁ ସେ ଏଇଠି ହେଇଯିବ ସର୍ବନାମ। ଏଠି ସେଥିପାଇଁ କହିଛି, ଏଇ ଗାଁଟି ପୂର୍ଣ୍ଣ ସାକ୍ଷର ହେଲା। ତାହେଲେ କୋଉ ଗାଁଟି ନା, ସେଇ ଗାଁଟି। ଏଇଠି ହେଲା କ'ଣ? ହେଲା ସର୍ବନାମ ପଦ। ତା ବିଶେଷ ପଦ ପୂର୍ବରୁ ବିଶେଷ ହେଲା କିଏ ନା, ଗାଁ। ଯେତେବେଳେ କିଏ? ଗାଁ। ତ ଗାଁ ପୂର୍ବରୁ ଲାଗିଲା ସେଇ। ତେଣୁ ବିଶେଷ ପଦ ନିର୍ଦ୍ଦିଷ୍ଟ ସୂଚନା ସର୍ବନାମ ପଦଟିର ବିଶେଷାତ୍ମକ ଗୁଣ ପ୍ରକାଶ ପାଉଛି। କ'ଣ ପାଉଛି ନା, ବିଶେଷାତ୍ମକ ଗୁଣ ପାଉଛି। ଏ ଦ୍ୱିତୀୟ ବାକ୍ୟରେ କହିଛି, କେଉଁ ବାଟରେ ହେଲେ ଏ କାମଟି କର। ଆଚ୍ଛା, ଏଠି ବିଶେଷ ପଦ କିଏ ପିଲାମାନେ ନା, ବାଟ ହେଲା ବିଶେଷ ପଦ। ବାଟ ହେଲା କ'ଣ? ବିଶେଷ। ଯେହେତୁ କାମଟି କର, କାମ ପୂର୍ବରୁ ଲାଗିଛି ବାଟ। କିଏ ଲାଗିଛି? ଏହି ଲାଗିଛି, ଏହି କାମଟି। ଏଠି କହିଛି କେଉଁ ବାଟରେ, ତେଣୁ ଏଗୁଡ଼ାକ ତା ପୂର୍ବରୁ ଲାଗିଲା। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହାର ହୁଏ, ବିଶେଷଣ ପଦ ରୂପେ ବ୍ୟବହୃତ, ଆମେ କହିବା କ'ଣ? ସର୍ବନାମ ପଦ। ବେଳେବେଳେ ମୂଳ ନାମ ସହିତ ପିଲାମାନେ ପରି, ମନ୍ତ, ବ୍ୟତି ପ୍ରଭୃତି ସାର୍ବନାମିକ ବିଷୟ ବ୍ୟବହାର କରାଯାଏ। ଯେମିତିକି ଏଠି ଏକ୍ଜାମ୍ପଲ୍ କହିଛି, ଯେ ଯୁକ୍ତ ମିତି, ଯେମିତି ପିଲା। କେମିତିଆ ପିଲା ନା, ଯେମିତି ପିଲା। ବିଶେଷଣ ପଦ ଲାଗିଛି ନା ନାଇଁ? ବୁଝିହେଲା? ବର୍ତ୍ତମାନ ସେଥିପାଇଁ ସେ କହିଛି, ଦେଖ ନା, ସାର୍ବନାମିକ ସମ୍ବନ୍ଧ ପଦ ମଧ୍ୟ ବିଶେଷଣ ରୂପେ କାର୍ଯ୍ୟ କରେ। ସାର୍ବନାମିକ ସମ୍ବନ୍ଧ ପଦ ଯେଉଁଟା ପ୍ରଥମରୁ ଆଗରୁ କହିଲି, ସାର୍ବନାମିକ ପଦ ଗୁଡ଼ାକ ବିଶେଷଣ ରୂପେ ମଧ୍ୟ କାର୍ଯ୍ୟ କରି। ପଢ଼ିବା ବିଶେଷ୍ୟ ରୂପୀ ବିଶେଷ ହେଲା କ'ଣ? ବିଶେଷ ରୂପୀ ନା, ବେଳେବେଳେ ବାକ୍ୟ ଥିବା ପିଲାମାନେ, ଆମେ ବେଳେବେଳେ ବାକ୍ୟରେ ଥିବା ବିଶେଷ ପଦକୁ ଅନ୍ୟ ବିଶେଷ ପଦକୁ ବିଶେଷିତ କରିବା ପାଇଁ ଆମେ ଲକ୍ଷ୍ୟରେ ଥାଉ। ଆମେ ବେଳେବେଳେ ବାକ୍ୟରେ ଥିବା ବିଶେଷ ପଦକୁ ଅନ୍ୟ ବିଶେଷ ପଦକୁ ବିଶେଷିତ କରିବା ଲକ୍ଷ୍ୟରେ ଆମେ ଥାଉ। ଉଦାହରଣ ସ୍ୱରୂପ କ'ଣ ନା, ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଲା। ହଁ, କେମିତିଆ କାନ୍ଥ ନା, ମାଟି କାନ୍ଥ। କ'ଣ ହେଲା ନା, ଭୁଷୁଡ଼ି ପଡ଼ିଲା। ଦିନରେ ପରିବା ଚାଷ ଭଲ ହୁଏ। କୋଉ ଦିନରେ? ଶୀତ ଦିନରେ। ହଁ, ଘରଠାରୁ ଆମର ଛଣ କୁଡ଼ିଆ ଭଲ। କୋଉ ଘର ନା, ଟାଇଲି ଘର। କୋଉ ଘର ତାହେଲେ? ଟାଇଲି ହେଲା। ତେଣୁ ଆମେ ଦେଖିବା ଏଠି ଯେ ଏହି ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ ପଦର ବିଶେଷଣ ରୂପେ ବ୍ୟବହାର କରାଯାଇପାରେ। ଏହି ପ୍ରକାର ବିଶେଷଣକୁ ବିଶେଷ୍ୟ ରୂପୀ ବିଶେଷ କହିଲେ ଆମେ ବୁଝୁଛୁ। ଦେନ୍ ଲାଷ୍ଟ ଆସୁଛି କ'ଣ? ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧ ମାନେ ସମ୍ପର୍କ ରହିବ। ବିଶେଷ ପଦକୁ ବିଶେଷଣ ରୂପେ ବ୍ୟବହାର କରିବାର ଅନ୍ୟ ଏକ ପ୍ରକାର ଭଙ୍ଗୀ ଆମ ଭାଷାରେ ଅଛି। ଏହାକୁ କହିଲେ ସମ୍ବନ୍ଧବାଚକ। ଏ ଦୁଇଟାକୁ ସୁଖର ସାଥୀ। କେମିତିଆ ସାଥୀ? ସୁଖର ସାଥୀ ଅନେକ, ସୁଖର ସାଥୀ କେହି ନାହାନ୍ତି। ଦୀନବନ୍ଧୁ ପରିବାର ଲୋକ। ସମ୍ବନ୍ଧବାଚକ, ସମ୍ପର୍କ ରହିବା ଦରକାର। ଦୀନବନ୍ଧୁ ସହିତ କାହା ସମ୍ପର୍କ ଅଛି? ଅମୁକ ପରିବାର ସହିତ ସମ୍ପର୍କ ଅଛି। ହେଲା, ଏକ ପରିବାର ସହିତ କ'ଣ ଅଛି? ସମ୍ପର୍କ ଅଛି। ତେଣୁ ବାକ୍ୟରେ ବିଶେଷ୍ୟ ପଦ ଷଷ୍ଠୀ, ବାକ୍ୟରେ ବିଶେଷ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷ ବ୍ୟବହୃତ ହେଲେ ତାହାକୁ ଆମେ କହିବା ସମ୍ବନ୍ଧବାଚକ ବିଶେଷଣ। ଆମେ ନେକ୍ସଟ କ୍ଲାସରେ, ଆଗାମୀ କ୍ଲାସରେ ପଢ଼ିବା ବିଭକ୍ତି କାହାକୁ କୁହନ୍ତି। ଧ୍ୟାନ ଦେ ପିଲାମାନେ। ତେଣୁ ବାକ୍ୟରେ ବିଶେଷ ପଦ ଷଷ୍ଠୀ ବିଭକ୍ତି ବିଶେଷ ବୁଝିଲେ ଯୁକ୍ତ। ଆମେ ବିଭକ୍ତି ପଢ଼ିବା। ସାତଟି ବିଭକ୍ତି ଅଛି, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ତେଣୁ ସେତିକିବେଳେ ଯେତେବେଳେ ବିଶେଷ ପଦ ଷଷ୍ଠୀ ଯୁକ୍ତ ହେବ, ବିଶେଷଣ ବ୍ୟବହାର ହେଲେ ତାହା କହିବା ସମ୍ବନ୍ଧବାଚକ ବିଶେଷ। କହିବାର, ଏଠି କହିବା ଅଛି ବିଶେଷଣ, ର ଲାଗିଛି, ର ଠାରେ ମାନଙ୍କ ଠାରେ। ରେ ଦ୍ୱାରା, ମାନଙ୍କ ଦ୍ୱାରା, ରୁ ଠାରୁ, ମାନଙ୍କ ଠାରୁ, ଟି ଟା, ଟିଏ, କୁ, ମାନଙ୍କୁ, ଏଗୁଡ଼ା ସବୁ ବିଭକ୍ତି ଅଛି। ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ଦେନ୍ ଲାଷ୍ଟ ପଢ଼ିବା କ୍ରିୟା ବିଶେଷଣ। ବାକ୍ୟରେ ବ୍ୟବହୃତ ବିଶେଷଣ ପଦ ବିଶେଷ ପଦ ସହିତ ଅନ୍ୟ ପଦକୁ ସୂଚିତ କରେ। ବାକ୍ୟରେ ବ୍ୟବହୃତ ବିଶେଷଣ ପଦ ବିଶେଷ୍ୟ ପଦ ସହିତ, ବିଶେଷଣ ପଦଟା ବିଶେଷ ପଦ ସହିତ ଅନ୍ୟ ପଦକୁ ସେ ବିଶେଷିତ କରେ। କ୍ରିୟା କିପରି ସାଧିତ ହେଉଛି, ତାର ଅବସ୍ଥା କ'ଣ ଅଛି, ଏ କେଉଁ ଧର୍ମକୁ ସାଧନ କରୁଛି, କି ପ୍ରକାର ବିଷୟ ଜାଣିବା ପାଇଁ କ୍ରିୟାର ପଦ ନିର୍ଦ୍ଦିଷ୍ଟ ସୂଚନା ଥାଏ, ତାକୁ ଆମେ କହିବା କ୍ରିୟା ବିଶେଷଣ। ଉଦାହରଣ କହିଛି, ବାତ୍ୟା ଦିନ ଉପର ବେଳାକୁରୁ ପବନ ଜୋରେ ବହିଲା। ପବନ କେତେ ଜୋରେ ବହିଲା ନା ବଳା ଜୋରେ। କେତେବେଳେ ବହିଲା? ଉପର ବେଳାକୁ ବହିଲା। କୋଉ ଦିନ ନା ବାତ୍ୟା ଦିନ। କୋଉ ଦିନ ବହିଲା? ଏଇଟା ବାତ୍ୟା ଦିନ। ତେଣୁ ସେଥିପାଇଁ ସେ କହିଛି, କ୍ରିୟା ବିଶେଷଣ ଶବ୍ଦରେ ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ, ଆମେ କହିବା କ'ଣ? କ୍ରିୟା ବିଶେଷ ରହିଲା। ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ, କ୍ରିୟା। ଦେନ୍ ଅନ୍ତିମ ରହୁଛି ଭେରି ଇମ୍ପୋର୍ଟାଣ୍ଟ, କ୍ରିୟା ବା କ୍ରିୟାବାଚକ ବିଶେଷଣ। ଓଡ଼ିଆ ଭାଷାରେ କ୍ରିୟାକୁ ଆଧାର କରି ଦୁଇ ପ୍ରକାର ବିଶେଷଣ ଥାଏ। ପୂର୍ବରୁ ଆଲୋଚନା କରିଛି। କେତେ ପ୍ରକାର ଥାଏ ନା ଦୁଇ ପ୍ରକାର ଆମେ ଥାଏ ନାଇଁ। ଯଦି କହିଲେ କ'ଣ, ରାଧୁ କହିଲା ଆମେ, ରାଧୁ ଫେରନ୍ତା ଗାଡ଼ିରେ ଆସେ। କେଉଁ ଗାଡ଼ିରେ ଆସେ ନା ଫେରନ୍ତା ଗାଡ଼ିରେ। ତେବେ ଯେଉଁ ଦୁଇଟା ପ୍ରକାର ଆମେ କହିଲେ, ସେଟା ହେଉଛି କ୍ରିୟାଜ ବିଶେଷଣ ଆଉ କ୍ରିୟାର ଜାତ ଯିଏ ହେଲା କ୍ରିୟାଜାତ ବିଶେଷଣ। ତେଣୁ କ୍ରିୟାର ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବିଶେଷ ପଦକୁ ବିଶେଷିତ କରେ, ତାକୁ କୁହନ୍ତି କ୍ରିୟାଜ ବିଶେଷଣ। କ୍ରିୟାରୁ ଯେ ବାହାରିଲା, ବାକ୍ୟରେ କହିଛି, କର୍ତ୍ତା ପାଖରେ ସଦାବେଳେ କିଏ ରହେ? କ୍ରିୟା ରହେ। କିଏ ରହେ? କ୍ରିୟା ରହେ। କର୍ତ୍ତା କ୍ରିୟାକୁ ଛାଡ଼ିକିରି ଯିଏ ରହିଲା, ତାକୁ ଆମେ କହିବା କ'ଣ? କର୍ମ। କ'ଣ କହିବା ଆମେ? କର୍ମ। ତେଣୁ ଓଡ଼ିଆ ବାକ୍ୟରେ ବିଶେଷଣ ପଦକୁ ବିଶେଷ ପଦ ରୂପେ ବ୍ୟବହାର ସଦାବେଳେ କରାଯାଏ। ବିଶେଷ ପଦ ପରେ ବିଭକ୍ତି ପ୍ରତ୍ୟୟ ଭାବରେ ବସିଥାଏ ମନେ ରଖିଥିବା ସବୁ। ତେଣୁ ବିଭକ୍ତିଯୁକ୍ତ ଯେତେବେଳେ ପଦରେ ବିଭକ୍ତିଯୁକ୍ତ ହୋଇଥିବ, ବିଶେଷ ପଦ ଗୁଡ଼ିକ ବିଶେଷ ଭଳି ବାକ୍ୟରେ ବ୍ୟବହୃତ। ତେଣୁ କ'ଣ ଜାଣିଲେ ଏଥିରୁ? ଯେତେବେଳେ ଓଡ଼ିଆ ବାକ୍ୟରେ ବିଶେଷ ପଦକୁ ବି ବିଶେଷ ପଦ ରୂପେ ବ୍ୟବହାର କରାଯାଏ। ଆମେ ଜାଣିଲେ ବିଶେଷ କ'ଣ ଆଉ ବିଶେଷଣ କ'ଣ, ବୁଝିହେଲା? ତେଣୁ ବାକ୍ୟରେ ବିଶେଷ ପଦ ନଥାଇ କେବଳ ବିଶେଷଣ ପଦ ବି ବିଶେଷର ଅନୁପସ୍ଥିତି, ବାକ୍ୟରେ ବିଶେଷ ପଦ ନଥାଇକି, ବାକ୍ୟରେ ବିଶେଷ ପଦ ରହିବନି, କେବଳ ବିଶେଷଣ ପଦ ରହିବ। ଯେତେବେଳେ ବିଶେଷର ଅନୁପସ୍ଥିତିରେ ଏଟା ବିଶେଷଣ ପଦଟା ବିଶେଷ ପଦ ଭଳି କାମରେ ଲାଗିବ। ଇଏ କହିଲା, ବିଶେଷଣ ପଦ ବିଶେଷ ରୂପେ ବ୍ୟବହୃତ ହୋଇ ଭାବ ପ୍ରଦାନ କରେ, ସେଥିପାଇଁ କୌଣସି ବାଧା ଉପୁଜେ ନାହିଁ। ଇଏ କହିଛି, ହଁ, ଉଦାହରଣ କହିଛି ନା, ଦରିଦ୍ର ଦୟାର ପାତ୍ର, ଅହଙ୍କାରୀ ପତନ ନିଶ୍ଚିତ। ମାନେ ଅହଙ୍କାରୀ ପତନ ହେଉଛି ନିଶ୍ଚିତ। ବାକ୍ୟରେ ବିଶେଷ ପଦ ଅହଙ୍କାରୀ, ବିଶେଷଣ ପଦ କିଏ ନା ପତନ। ତେଣୁ ବିଶେଷର ଅନୁପସ୍ଥିତିରେ ମଧ୍ୟ ବେଳେବେଳେ ବିଶେଷ ପଦ କ'ଣ ପ୍ରକାଶ କରିଥାଏ। ବୁଝିହେଲା? ତେଣୁ ଏଠି ଯୋଉଟା ଦେଇଛି ମୋର ଜାଣିବା ପାଇଁ ପିଲାମାନେ, ଏକ୍ଜାମ୍ପଲ ଦେଇଛି। ଏ ବିଶେଷ ପଦରେ ଗୁଡ଼ାକ ଲାଗୁଛି ଆ, ଇ, ଏ ପ୍ରତ୍ୟୟ ଗୁଡ଼ାକୁ ଭଲ ଧ୍ୟାନ ଦିଏ। ଏ ପ୍ରତ୍ୟୟ ଗୁଡ଼ାକ ଲାଗିକିରି ଶବ୍ଦ ଗଠନ ହେଇଛି। ଆ ପ୍ରତ୍ୟୟ, ଇ, ଇଆ, ବା, ଇୟ, ୱା, ଇକ, ଇ, ଉଣି, ରା, ଇଲା। ବିଶେଷ କରି ଏ ନବମ ଦଶମ ପିଲା ଯେତିକି ଆବଶ୍ୟକତା ନୁହଁ, ଷଷ୍ଠ ସପ୍ତମ ପିଲାଙ୍କ ପାଇଁ ବେଶୀ ଆବଶ୍ୟକତା। ଏ ସବୁ ପ୍ରତ୍ୟୟ ଗୁଡ଼ା ପିଲାମାନେ, ଇଏ ହେଲା ପ୍ରତ୍ୟୟ ଗୁଡ଼ାକ। ଆଉ ଏଗୁଡ଼ା ସବୁ ଶବ୍ଦ, ପାଣି ଯୁକ୍ତ ଆ, ପାଣି ହେଲା ଧାତୁ, ଇଏ ହେଲା ଆ। ପ୍ରଥମରୁ କହିଛି, ଶବ୍ଦ ଛାଡ଼ି, ପ୍ରତ୍ୟୟ ଛାଡ଼ି ଯିଏ ରହିଲା ସେ ଧାତୁ ନାଇଁ, ପାଣିଆ। ତାପରେ ଡାଲି ଲାଗିଲା, ଡାଲି ପାଣିଆ। ଧ୍ୟାନ ଦିଏ ଗୁଡ଼ାକ, ଏଗୁଡ଼ା ଅତି ସରଳ ଜିନିଷ ଗୁଡ଼ାକ ମନେ ରଖିବ ସବୁ। ହଁ, ବୁଝିହେଲା ପିଲାମାନେ? ଯେମିତି ଏଠି ସେମିତି କହିଛି। ଆଉ ଓଡ଼ିଆ ସଂସ୍କୃତ ପରି ବିଶେଷ ପଦ ଲିଙ୍ଗ ଅନୁସାରେ। ବିଶେଷ ପଦ ମଧ୍ୟ ଲିଙ୍ଗ ବ୍ୟବହାର କରା। ମେଧାବୀ ଯଦି ପୁରୁଷ ପୁଲିଙ୍ଗ ରହିଲା, ମେଧାବିନୀ ହେଇଗଲା। ଏଠି ଯଦି ସରଳ, ସରଳ ଝିଅ, ଝିଅଟି ସରଳ, ଝିଅ ହେଲା ପ୍ରୋନାଉନ, ସର୍ବନାମ। ତେଣୁ ଆମ ଓଡ଼ିଆ ଭାଷାରେ ବିଶେଷଣ ପଦ ସ୍ତ୍ରୀବାଚକ ପୁଲ୍ଲିଙ୍ଗବାଚକ ହୋଇନଥାଏ, ପୁଲ୍ଲିଙ୍ଗ ନଥାଏ। ସ୍ତ୍ରୀବାଚକ ବିଶେଷଣ ପଦରେ ପୁଲ୍ଲିଙ୍ଗବାଚକ ବିଶେଷଣ ହୋଇଥାଏ। କଳା ଗାଈ, କାଳି ଗାଈ, ଏ ବିଶେଷଣଟି କେମିତିଆ ଗାଈ ନା କାଳି ଗାଈ। ସୁନ୍ଦର ଝିଅ, ସୁନ୍ଦରୀ ଝିଅ, ଏ ଠିକ୍ ହେଇପାରିବ। ତେଣୁ ଧ୍ୟାନ ଦେବା, ହଁ, ଆକୁ ବୁଝିବାକୁ ଚେଷ୍ଟା କରିବା ଏବଂ ତାର ପ୍ରଶ୍ନ ଉତ୍ତର ଗୁଡ଼ାକ କରିବା। ମୁଁ ଆଶା କରେ ବୁଝିବାକୁ ଚେଷ୍ଟା କରେ। ବିଶେଷ କରି ଷଷ୍ଠ ସପ୍ତମ ପିଲା ବୁଝିବ, ଅଷ୍ଟମ ପିଲା ପାଇଁ ମହତ୍ତ୍ୱପୂର୍ଣ୍ଣ, ନବମ ଦଶମ ପିଲା ପାଇଁ ଜାଣିବା ପାଇଁ ଜିନିଷ ଆମେ ଛାଡ଼ିଛୁ। ଆମେ ନବମ ଦଶମର ଆସନ୍ତାକାଲି ଚେଷ୍ଟା କରୁଛୁ ଗୋଟେ ଚାପ୍ଟର ତୁମମାନଙ୍କୁ ଯୋଡ଼ିବା ପାଇଁ। ଯେହେତୁ ଇଏ ପ୍ରଥମ ଚାପ୍ଟର, ଇଏ ଆବଶ୍ୟକତା ଅଛି। ଆମେ ତାପରେ ଆମେ ନେକ୍ସଟ କ୍ଲାସରେ ଆମେ ସର୍ବନାମ ଏବଂ କ୍ରିୟାକୁ ପଢ଼ିବାକୁ ଆମେ ଯିବା। ତେଣୁ ବିଶେଷ ଭାବରେ ଆକୁ ବୁଝିବା, ନୋଟିଂ କରିବା, ପଏଣ୍ଟ ଟୁ ପଏଣ୍ଟ ବୁଝିବା, ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା। ବିଶେଷ କରି ଓଡ଼ିଆ ଗ୍ରାମାରରେ କର୍ତ୍ତା, କ୍ରିୟା, କର୍ମ, ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ ଅବ୍ୟୟପଦ, ଏଗୁଡ଼ାକୁ ଯଦି ଆମେ ଟିକେ ଟିକେ ନ ଜାଣିବା, ତାହେଲେ ଆମେ ବଡ଼ କ୍ଲାସକୁ ଗଲେ ଜାଣିପାରିବା ନାହିଁ। ଏଥିପାଇଁ ପ୍ରଥମ ଥର ପ୍ରୟାସ କରାହେଇଛି। ପ୍ରଥମରୁ ମୂଳରୁ ଟିକେ ଟିକେ ଯିବା, ତାହେଲେ ପଢ଼ିବା। ସମସ୍ତଙ୍କୁ ନମସ୍ତେ, ନମସ୍କାର। ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ସମସ୍ତ ଅଭିଭାବକ ପିଲାମାନଙ୍କୁ ବିଶେଷ ନିବେଦନ, ପିଲାମାନେ ସମସ୍ତେ ପ୍ରସ୍ତୁତ କରୁଥିବା, ଘରେ ରହୁଥିବା, କୁଆଡ଼େ ବି ଯାଉନଥିବା, ଟିଭି ମୋବାଇଲଠୁ ଦୂରେଇ ଆସୁଥିବା, ବହୁତ ପାଠ ଦିଆଗଲେ ପଢ଼ୁଥିବା, ଯେଉଁ ପାଠ ବୁଝି ନେବ ସିଧାସଳଖ ବୁଝି ନେବା। ଏବଂ ଆସନ୍ତାକାଲି 8ଟା ବେଳେ ଠିକ୍ ଆମେ ସିଧାସଳଖ ଲାଇଭ୍ ଟେଲିକାଷ୍ଟ କରିବାକୁ ତୁମ ପାଖକୁ ଯାଉଛେ। ସିଧାସଳଖ ତୁମମାନଙ୍କ ସହିତ ସିଧା କଥାବାର୍ତ୍ତା ହେଇପାରିବା। ପୁନଶ୍ଚ ସେଇ ନମ୍ବରକୁ ଯୋଗାଯୋଗ କରିବା, ୟୁଟ୍ୟୁବ୍ ଚ୍ୟାନେଲକୁ ଯିବ, ଶ୍ରୀରାମ ଜ୍ଞାନ ମନ୍ଦିର ବାଲି ସବସ୍କ୍ରାଇବ୍ କରିବା, ସମସ୍ତ ବିଷୟକୁ ଆମେ ଦେଖିପାରିବା। ଓମ୍ ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।